भक्त कंचन गौरंगी राधे वृंदावनेश्वरी वृषभानुसुते देवी प्रणमामि कृष्ण प्रिय। जय जगन्नाथ। सिद्धार्थ भक्ति निवेदित चित्तबोध कार्यक्रम को आपण मान को स्वागत जनाऊ। दर्शक बंधु, चित्तबोध हेउछि अप्राकृत प्रेम मूर्ति श्री राधाकृष्णंकर अमलिन भक्ति और प्रेमर भाव फल्गु। आज विषय आम शुणा त्रिपुरा प्रसंग ओ गोलोक रास दर्शन। पूर्व अध्याय शुणीछे जे भगवान श्रीकृष्ण जेतेबेले पुतना को बद्ध कले, अर्थात पुतना को मोक्ष प्रदान कले, किंतु भगवान नारी बद्ध करिथिबार गोटाए पाप मन को छुईला भली मने घटिबा परे से गोलोक दर्शन करिया पे इच्छा करिछंती। गोलोक रे गोलोक मंडल रे निद्रा विष्णु को दर्शन करिबा पई एवं गोलोक मंडल सब किछि दर्शन करी पुणी पाप प्रक्षालन करी फेरी आसिबा पई इच्छा करी गोलोक मंडल गमन करिछंती। एवं गोलक मंडल रे जेतले जाई पहुँच सारिछंती, कारण ए गोलक मंडल रे प्रवेश करिवार कहार अधिकार नै, गोलक मंडल संपर्क रे देखिवार मध्य कहार अधिकार नै। ब्रह्मा हुवंतु, रुद्र हुवंतु, इंद्र हुवंतु, अग्नि हुवंतु, वरुण हुवंतु, वायु हुवंतु, समस्त देवदेवी मध्ये जेते प्रचेष्टा कले मध्य गोलक मंडल रे कणय दर्शन करिवा पाई मध्य समानक पाखरे सामर्थ्य नै। किंतु गोलक मंडल को दर्शन करिवार सुजोग भगवान कृष्णचंद्रंकर थिला, कारण से ही महाविष्णुंकर अंश तंकर अंश को नहीं परिपूर्ण कलापुंस भाव रे द्वापर जुगरे गोप मंडल रे अवतीर्ण होती कौन पकुल को नाश करिया पाई एवं राधाराणीकर संस्पर्श रे आसिया पाई तंको वशीभूत करिया पाई एवं गोपलीला निविष्ट हो षोल सहस्र गोपांगना सहित आविष्ट हवापाई। जिते बड़े से गोलक मंडल प्रवेश कर हठात गोटे शब्द शुभि, से शब्द तटस्थ ही शुणुंच कृष्णचंद्र, एवं से शब्द शुणि सारापर ठिया हो जाइंट एक कथा देखुंत जी हूँ गोलक मंडल महाराणी, जी हूँ गोलक मंडल अधिष्ठात्री देवी। यही गोलक मंडल अधिष्ठात्री देवी त्रिपुरा मनरे भाविंट जे नरनारायण के ही अर्थात कृष्णचंद्र प्रवेश करुचंती गोलक मंडल, कारण तांकर ही केवल अधिकार अच्छी गोलक मंडल को प्रवेश करिवार। प्रिय दर्शक बंधु, एवं आम देखा किभली भाव में गोलक मंडल दर्शन करिचंती एवं गोलक मंडल रास दर्शन करिवार सहित त्रिपुरा माँ कि भाव में प्रसंगर अवतारणा घटी से संपर्क आम आज आलोचना करवा। इति विचारी त्रिपुरा होई हस हस कृष्ण जही थिले तही होइले प्रवेश। भगवान कृष्ण गोलक मंडल को आसी जोंठारे से अनादि शब्द सही नाद शुणी सारापर अटकी जाइले पाखे त्रिपुरा आसी पहुँचिले। बोइले काहू ओइल नाम तुम किस आउ जलंता नले किंपा आसी हे देल झास ब्रह्मर्षि को अगोचर अटे एही पुर केतु केतु मको आनिला हे काही तुम घर। त्रिपुरा प्रवेश करी कहुचंती कृष्णचंद्र कहुचंती जे महापुरुष अच्युतानंद जो व्याख्या करिचंती एठी तू शब्द को प्रयोग करिचंती, किंतु आमे तू शब्द को प्रयोग न करी तुमे बोली कही छे। महा जी हूँ महामाया त्रिपुरा तू कहारे कि उणा ना तेब एटी से संबोधन करमें किए कौ आसिल
ଆଉ ଜ୍ୱଳନ୍ତା ଅନଳରେ, ଅର୍ଥାତ୍ ଗୋଲକ ମଣ୍ଡଳ ହେଉଛି ଏପରି ଏକ ଅଗ୍ନି ଜ୍ୱଳନ୍ତ ଖଣ୍ଡ, ଜ୍ୱଳନ୍ତ ଜାଜୁଲ୍ୟମାନ ଜ୍ୟୋତି ଖଣ୍ଡ। ଏହି ଜ୍ୟୋତି ଖଣ୍ଡରେ ପ୍ରବେଶ କରିବାର ଅଧିକାର ତୁମକୁ କିଏ ଦେଲା? ଏହି ପୁରରେ ପ୍ରବେଶ କଲ ଯେଉଁଠିକି ବ୍ରହ୍ମର୍ଷି ବ୍ରହ୍ମଋଷିମାନେ ବ୍ରହ୍ମରୁଦ୍ର ପ୍ରବେଶ କରିବାର ଯେଉଁମାନଙ୍କୁ ଅଗୋଚର ବୋଲି କୁହାଯାଇଛି, ସେହି ସ୍ଥାନକୁ ତୁମକୁ କିଏ ଆଣିଲା? ଏ କଥା ତ୍ରିପୁରା ପଚାରୁଛନ୍ତି କୃଷ୍ଣଚନ୍ଦ୍ରଙ୍କୁ। ତ୍ରିପୁରା ବଚନେ କୃଷ୍ଣ ହୋଇଣ କାତର, ଭୟରେ କହନ୍ତି ତୁମ୍ଭେ ଶୁଣ ମୋ ଉତର। ମଞ୍ଚପୁରେ ବିଷ୍ଣୁ କଳା ଘେନି ହେଲି ଜାତ, ଅଳ୍ପ ଦିନରେ ପାପ କରି ମୁଁ ବହୁତ, ସେ ପାପୁ ପାରି ହେବାକୁ କରିବି ଦର୍ଶନ, ସେଥିପାଇଁ ଆସିଅଛି ଗୋଲକ ଭୁବନ। ମହାପୁରୁଷ ଅଚ୍ୟୁତାନନ୍ଦ ବ୍ୟାଖ୍ୟା କରୁଛନ୍ତି ଶ୍ରୀକୃଷ୍ଣଙ୍କ ସମ୍ପର୍କରେ, ଯେ ମୁଁ ମଞ୍ଚପୁରରେ ଅର୍ଥାତ୍ ମର୍ତ୍ତ୍ୟପୁରରେ ଅର୍ଥାତ୍ ପୃଥିବୀ ପୃଷ୍ଠ ଉପରେ ଅର୍ଥାତ୍ ସଂସାରରେ ମୁଁ ବିଷ୍ଣୁ କଳା ନେଇ ଜନ୍ମ ନେଇଛି, ଏବଂ ବିଷ୍ଣୁ କଳା ନେଇ ଜନ୍ମ ହେବା ପରେ ଅଳ୍ପ ଦିନରେ ଅବତାର ଗ୍ରହଣ କରି ସାରିବାର ଅଳ୍ପ ଦିନରେ କିଛି ପାପ ଅର୍ଜନ କରିଛି। କିଛି ପାପ ଅର୍ଜନ କରିଥିବାରୁ ସେ ପାପର ପ୍ରକ୍ଷାଳନ ପାଇଁ ଏଇ ଗୋଲକ ଭୁବନରେ ଗୋଲକନାଥଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି ଏଇ ଗୋଲକ ଭୁବନ। ଏହି ହେଉଛି ମୋର କେବଳ ସଦିଚ୍ଛା, କେବଳ ତାଙ୍କୁ ଦର୍ଶନ କରିବି, ପାପ ପ୍ରକ୍ଷାଳନ କରିବି, ଆଉ ଗୋଲକରେ ଯେଉଁ ନିୟତ ରାସ ଚାଲିଛି ସେ ରାସକୁ ଦର୍ଶନ କରିବି। ଏଇ ମାତ୍ର ମୋର ଅଭିଳାଷ। ମୋତେ ଦୟା ଯେବେ ତୁହି କରିବୁ ରେ ସଖୀ, ବିଷ୍ଣୁଙ୍କୁ ଦର୍ଶନ କରି ଶୁଦ୍ଧ ହେବ ଆଖି, ସମସ୍ତ ପାତକ ଜୀବ ବିଷ୍ଣୁଙ୍କ ଦର୍ଶନେ, ଦେଖାଅ ଶରଣ ଗଲି ସଖୀ ତୋ ଚରଣେ, କର ମୋତେ ସୁଦୟା ଗୋ କହେ କର ଯୋଡ଼ି, ବିନୟ ହୋଇ ତ୍ରିପୁରା ପାଦେ କୃଷ୍ଣ ପଡ଼ି। ଅପୂର୍ବ ବ୍ୟାଖ୍ୟାନ ଦର୍ଶକ ବନ୍ଧୁ, ଅପୂର୍ବ ବ୍ୟାଖ୍ୟାନ। କୃଷ୍ଣଚନ୍ଦ୍ର ହାତ ଯୋଡ଼ିକରି କହୁଛନ୍ତି ଯେ ହେଉଛନ୍ତି ଏତେ ଚାଂସ କଳାପୁଂସ ଭଗବାନ ସ୍ୱୟଂ ବିଷ୍ଣୁ କଳାରେ ସମ୍ଭୂତ କୃଷ୍ଣଚନ୍ଦ୍ର ମା ତ୍ରିପୁରାଙ୍କ ପାଖରେ ନିବେଦନ କରୁଛନ୍ତି ଯେ ମୁଁ ମୋତେ ଟିକେ ଦୟା କରନ୍ତୁ ସଖୀ, ଆଉ ବିଷ୍ଣୁଙ୍କ ଦର୍ଶନ ପାଇଁ ମୁଁ ଆସିଛି। ନିଜେ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ବିଷ୍ଣୁଙ୍କର କଳା ନେଇ ଅବତାର ଗ୍ରହଣ କରିଛନ୍ତି, ମୁଁ ବିଷ୍ଣୁଙ୍କ ଦର୍ଶନ ପାଇଁ ଆସିଛି। ଆଉ ସମସ୍ତ ପାତକ ପ୍ରିୟ ଦର୍ଶକ ବନ୍ଧୁ, ବିଷ୍ଣୁଙ୍କ ଦର୍ଶନ କଲେ ପାତକ ନାଶ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ତ୍ରିପୁରା କହୁଛନ୍ତି, ଉତ୍ତରରେ କହୁଛନ୍ତି ଭଗବାନ କୃଷ୍ଣଙ୍କୁ, କ'ଣ କହୁଛନ୍ତି? ତ୍ରିପୁରା କହି ଦେଖି ଶ୍ରୀକୃଷ୍ଣ ଆକୁଳ, ବିଷ୍ଣୁ ଦର୍ଶନ ନିଶ୍ଚେ ହୋଇବ ତୁ ଭର, ଗୋଲୋକ ରାସ ଦେଖିବ ପୁରା ନେତ୍ର ଯୁଗେ, କରିବ ବିଷ୍ଣୁ ଆଜ୍ଞାରେ ଲୀଳା ଭୂମି ଭାଗେ। ପ୍ରିୟ ଦର୍ଶକ ବନ୍ଧୁ, ଦୁଇଟି କଥାର ସଂଯୋଜନା ଘଟିଛି। ଗୋଟିଏ ପ୍ରସଙ୍ଗ ହେଉଛି ଯେ ବିଷ୍ଣୁଙ୍କର ଦର୍ଶନ ନିଶ୍ଚିତ ଭାବରେ ହେବ ଆପଣଙ୍କର, ଏହା ସହିତ ରାସ ଦର୍ଶନ କରି, ଗୋଲକରେ ରାସ ଦର୍ଶନ କରି ଏଇ ଭୂଧରରେ ବସୁନ୍ଧରାରେ ରାସରେ ଆପଣ ନିଶ୍ଚିତ ଭାବରେ ନିବିଷ୍ଟ ହେବେ। ଦୁଇଟି କଥାର ସୁରାଖ, ଦୁଇଟି କଥାର ସୂତ୍ର ଆମେ ଏହା ଭିତରେ ଦେଇପାରୁଛେ। ଏ ଭିତରେ କୁହାଯାଇଛି
ଯେ ଗୋଲୋକ ହ୍ରାସ ଦେଖିବ ପୁରା ନେତ୍ର ଯୁଗେ ଆଖିରେ ଦର୍ଶନ କରିବ। ଭାବନାରେ ନୁହେଁ ଆଜ୍ଞା, ଆମେମାନେ ଅନେକ ଭାବନାରେ ଭାବୁ, ଆମେ ମନରେ ଭାବୁ, ଯେଉଁ ପ୍ରାଣାୟାମ ସୂତ୍ର ଅଛି, ଯେଉଁ ଯୋଗ ଦର୍ଶନ ଅଛି, ଯେଉଁ ଲୀଳା ଚିନ୍ତନ ଅଛି, ଆମେ ଚକ୍ଷୁ ମୁଦ୍ରିତ କରି ନାସିକା ଅଗ୍ରରେ ଆଖିକୁ ରଖି ଧ୍ୟାନ ମୁଦ୍ରାରେ ବସି ଆମେ ଲୀଳା ଦର୍ଶନ କରୁ ଭଗବାନଙ୍କର। ଲୀଳା ଏଭଳି ଭାବରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କରିଥିବେ, ଏଭଳି ଭାବରେ ଗୋପାଙ୍ଗନାମାନେ ତାଙ୍କ ସହିତ ସଖ୍ୟତା ପ୍ରଦାନ କରିଥିବେ, ଆମେ ଲୀଳା ଦର୍ଶନ କରୁ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପାପ ପ୍ରକ୍ଷାଳନ ପାଇଁ, ଆନନ୍ଦ ପ୍ରାପ୍ତି ପାଇଁ ଭଗବାନ ବିଷ୍ଣୁଙ୍କ ପାଖକୁ ଗୋଲୋକକୁ ଗମନ କରିଛନ୍ତି, ଏବଂ ଗୋଲୋକକୁ ଗମନ କରି ହ୍ରାସ ଦର୍ଶନ କରିବେ। ତତ୍ ସହିତ ହ୍ରାସମଣ୍ଡଳରେ ନିଜେ ଏହି ବସୁନ୍ଧରୀରେ ହ୍ରାସମଣ୍ଡଳରେ ବୃନ୍ଦାବନରେ ଚିନ୍ମୟ କ୍ଷେତ୍ରରେ ପ୍ରବେଶ କରିବେ। ଏଠି ତ୍ରିପୁରା ବଡ଼ ସୂଚନା ଦେଇଦେଇଛନ୍ତି, କହୁଛନ୍ତି କୃଷ୍ଣଙ୍କୁ ତ୍ରିପୁରା ଏତେ କହି ଗୁପ୍ତ ହେଲେ ସଖୀ ରୂପ କରିଣ ସେ ଗୋଲୋକକୁ ନେଲେ। ଗୋଲୋକର ଦ୍ୱାର ଦେଶରେ କଥୋପକଥନ ଘଟୁଛି ଦର୍ଶକ ବନ୍ଧୁ ତ୍ରିପୁରାଙ୍କ ସହିତ, ଏବଂ ତ୍ରିପୁରାଙ୍କ ସହିତ କୃଷ୍ଣଚନ୍ଦ୍ରଙ୍କର ଯେଉଁ କଥୋପକଥନ ଘଟିଛି, ସେ କଥୋପକଥନରେ ତ୍ରିପୁରା ସଙ୍କେତ ଦେଇସାରିଛନ୍ତି ଯେ ଭଗବାନଙ୍କୁ ସ୍ୱଚକ୍ଷୁରେ ଆପଣ ଦର୍ଶନ କରିବେ, ଗୋଲୋକ ମଣ୍ଡଳରେ ବିଷ୍ଣୁଙ୍କୁ ନିଦ୍ରା ସହାୟତ ବିଷ୍ଣୁଙ୍କୁ ଦର୍ଶନ କରିବେ, ଏବଂ ଗୋଲୋକ ମଣ୍ଡଳରେ ହ୍ରାସ ଦର୍ଶନ କରିବେ। ଏଇଥିପାଇଁ ତ୍ରିପୁରା ଭଗବାନ କୃଷ୍ଣଙ୍କୁ ସଖୀ ରୂପ କରିଛନ୍ତି। ଦର୍ଶକ ବନ୍ଧୁ, ସଖୀ ରୂପ ନହେଲେ ହ୍ରାସ ଦର୍ଶନ ହୁଏ ନାହିଁ। ସେଦିନ ଯେତେବେଳେ ହ୍ରାସ ଦର୍ଶନ କରିବା ପାଇଁ ଭଗବାନ ରୁଦ୍ର ଇଚ୍ଛା କରିଛନ୍ତି, ଶିବଶଙ୍କର ଇଚ୍ଛା କରିଛନ୍ତି, ତାଙ୍କୁ ସଖୀ ବେଶ ହେବାକୁ ପଡ଼ିଛି। ଅର୍ଥାତ୍ ସଖୀ ରୂପ ହେଲେ, ଅର୍ଥାତ୍ ହୃଦୟ ପାଷାଣ ନୁହେଁ, ହୃଦୟ ତରଳିଲେ, ଭାବବିଷ୍ଟ ହେଲେ ହ୍ରାସ ଦର୍ଶନ ହୁଏ। ଏଠି ହ୍ରାସ ଦର୍ଶନ କରିଛନ୍ତି ଭଗବାନ କୃଷ୍ଣ। ଶ୍ରୀକୃଷ୍ଣ ଗୋଲୋକ, ଶ୍ରୀକୃଷ୍ଣଙ୍କୁ ତ୍ରିପୁରା କିପରି ଭାବରେ ନେଇଛନ୍ତି ଗୋଲୋକକୁ, ଗୋଲୋକକୁ ନେଇଛନ୍ତି ସଖୀ କରିଛନ୍ତି, ତାଙ୍କୁ ଗୋଟିଏ ଝିଅ ପିଲାଟିଏ କରିଦେଇଛନ୍ତି, ତାଙ୍କୁ ରାଧାରାଣୀଙ୍କର ରୂପରେ ସଜ୍ଜିତ କରିଛନ୍ତି, ଅର୍ଥାତ୍ ସଖୀଟିଏ ସ୍ତ୍ରୀ ଲୋକଟିଏ ତାଙ୍କୁ କରିଦେଇଛନ୍ତି। ତ୍ରିପୁରା ନେଇକି ଯାଉଛନ୍ତି ସଖୀ ଭାବରେ, ଦୁଇ ଜଣ ଯାକ ସଖୀ ଯାଉଛନ୍ତି ଗୋଲୋକ ମଣ୍ଡଳକୁ, ଗୋଲୋକ ମଣ୍ଡଳରେ ପ୍ରବେଶ କରୁଛନ୍ତି। ଶ୍ରୀକୃଷ୍ଣ ଗୋଲୋକ ଦେଖି ହେଲେ କୃତ କୃତ୍ୟ, ଦେଖିଲେ କରନ୍ତି ବିଷ୍ଣୁ ସଖୀ ସଙ୍ଗେ ନୃତ୍ୟ, ମନେ ବିଚାରିଲେ ଧନ୍ୟ ଜୀବନ ମୋହର। ଆଜ୍ଞା, ଭଗବାନ କହୁଛନ୍ତି ମୋର ଜୀବନ ଧନ୍ୟ ହେଇଗଲା ଭଗବାନଙ୍କର ହ୍ରାସ ଦର୍ଶନ କରି। ଏଇ ହେଉଛି ପୁଣ୍ୟ, ଏଇ ହେଉଛି ଭାଗ୍ୟ। ଏବଂ ଯେଉଁମାନେ ସତରେ ଭଗବତ ପରାୟଣ ହୁଅନ୍ତି, ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କର ଲୀଳା ଦର୍ଶନ କରନ୍ତି ଲୟ ସୂତ୍ରରେ, ଏବଂ ଏହାଦ୍ୱାରା ଜୀବର କଲ୍ୟାଣ ହୁଏ, ଜୀବ ତଦାତ୍ମ୍ୟ ହୋଇଯାଏ, ତତ୍ତ୍ମା ହୋଇଯାଏ, ସାରୁପ୍ୟ ଲାଭ କରିଯାଏ। ତେଣୁ ଏଠି କହିଛନ୍ତି ଯେ ମନେ ବିଚାରିଲେ ଧନ୍ୟ ଜୀବନ ମୋହର, ଦେଖିଲି ଗୋଲୋକ ହ୍ରାସ ଆଜି ମୁଁ ବିଷ୍ଣୁର, ବିଷ୍ଣୁଙ୍କର ହ୍ରାସ ଦର୍ଶନ କରିପାରିଲି ବୋଲି କୃଷ୍ଣ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଠି ଭଗବାନ କୃଷ୍ଣ କେତୋଟି କଳାରେ ଆସିଛନ୍ତି, ସେହି ବିଷ୍ଣୁ, କିନ୍ତୁ ସେହି ବିଷ୍ଣୁଙ୍କର କଳାରେ ଆସିଛନ୍ତି। ଅଚ୍ୟୁତ ବୋଲି ତାଙ୍କୁ କୁହାଯାଏ, ଅ ଅଗ୍ନିକଳା, ଚ ଚନ୍ଦ୍ରକଳା, ତ ତପନ କଳା ସୂର୍ଯ୍ୟକଳା। ଏଭଳି ଅଚ୍ୟୁତ, ଅ ଚ ଏବଂ ତ ତପନ କଳା, ଚନ୍ଦ୍ରକଳା ଏବଂ ଅଗ୍ନିକଳା, ଏହି କଳା ନେଇ ଭଗବାନ କୃଷ୍ଣ ଅବତାର ଗ୍ରହଣ କରିଛନ୍ତି। ତଥାପି ଏହି ସମସ୍ତ କଳାରେ ଯେ ପରିପୂର୍ଣ୍ଣ, ପୂର୍ଣ୍ଣ ମଦଃ ପୂର୍ଣ୍ଣ ମିଦମ୍ ପୂର୍ଣ୍ଣାତ ପୂର୍ଣ୍ଣ ମଦଚ୍ଛତେ ପୂର୍ଣ୍ଣସ୍ୟ ପୂର୍ଣ୍ଣ ମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ, ସେହି ପରିପୂର୍ଣ୍ଣ ହେଉଛନ୍ତି ନିଦ୍ରା ବିଷ୍ଣୁ, ଗୋଲୋକ ମଣ୍ଡଳର ବିଷ୍ଣୁ। ସେହି ବିଷ୍ଣୁକୁ ଦର୍ଶନ କରିବା ପାଇଁ, ତାଙ୍କ ହ୍ରାସକୁ ଦର୍ଶନ କରିବା ପାଇଁ ଭଗବାନ କୃଷ୍ଣ ବଡ଼ ବ୍ୟାକୁଳ ହୋଇ ପହଞ୍ଚିଛନ୍ତି, ଆଉ ସେହି ହ୍ରାସରେ ସେ ନିଜେ ପ୍ରବେଶ କରୁଛନ୍ତି। ଏବଂ ସେଇଥିପାଇଁ ସେ କହିଲେ ଯେ ଦେଖିଲି ଗୋଲୋକ ହ୍ରାସ ଆଜି ମୁଁ ବିଷ୍ଣୁର, ବିଷ୍ଣୁଙ୍କର ହ୍ରାସ ସେ ଦର୍ଶନ କରିଛନ୍ତି। ଧନ୍ୟ ଗୋତ୍ରୀ ପୁରା ମୋତେ କଲୋ ପ୍ରତିକାର, ତୋର ଦୟାରୁ ଦେଖିଲି ବିଷ୍ଣୁଙ୍କ ପୟର। ବିଷ୍ଣୁଙ୍କର ପାଦ ଦର୍ଶନ କରିବାର ସୁଯୋଗ ମୋତେ ମିଳିଲା,
ଭଗବାନ ଏତେ ଚାଂସ କଳାପୁଂସ ଭଗବାନ ସ୍ୱୟଂ କହୁଛନ୍ତି ମୋତେ ତୁମରି ଯୋଗୁଁ ହେ ତ୍ରିପୁରା ହେ ତ୍ରିପୁରା ତୁମରି ପ୍ରତିକାର ପାଇଁ ତୁମର ସହଯୋଗ ପାଇଁ ଆଜି ଭଗବାନଙ୍କର ପାଦ ଦର୍ଶନ କରିବାର ସୁଯୋଗ ମୋତେ ମିଳିଲା ତୋର ଦୟାରୁ ସଖୀ ରୂପ କରି ମୋତେ ଗୋଲକେ ଆଣିଲୁ ନର ନାରାୟଣ ବୋଲି ଭୟ ତୁ ନ କଲୁ ମୁଁ ନର ଅବତାରରେ ଅଛି ନାରାୟଣ କିନ୍ତୁ ମୁଁ ନାରାୟଣ କିନ୍ତୁ ନର ଅବତାରରେ ଅଛି ତଥାପି ଭୟ କଲୁ ନାହିଁ ମୋ ପ୍ରତି ତୋର ଶ୍ରଦ୍ଧା ଏତେ ମୋ ପ୍ରତି ତୁମର ଶ୍ରଦ୍ଧା ଏତେ ଏଇ ଶ୍ରଦ୍ଧା ପାଇଁ ମୋତେ ତୁମେ ଗୋଲକ ମଣ୍ଡଳୀ ଦର୍ଶନ କରିବାର ସହଯୋଗ କଲ ମୁଁ କୃତଜ୍ଞ ହେ ତ୍ରିପୁରା ମୁଁ ତୁମ ପାଖରେ କୃତଜ୍ଞ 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 ଶହ ଶହ ବାର ହଜାର ହଜାର ବାର ଲକ୍ଷ ଲକ୍ଷ ବାର କୋଟି କୋଟି ବାର କୃତଜ୍ଞ ଧନ୍ୟ ତୁମେ ତ୍ରିପୁରା ମୋତେ ପ୍ରତିକାର କରିଛ ମୋ ପାଇଁ ତୁମେ ସହଯୋଗ ଦେଇଛ ଏବଂ ତୁମେ କି ଦଣ୍ଡ ଭୋଗ କରିବ ସେ ଦଣ୍ଡକୁ ମଧ୍ୟ ପ୍ରତୀକ୍ଷା କରିନାହ କିନ୍ତୁ ତୁମେ ମୋତେ ସହଯୋଗ କରିଥିବାରୁ ମୁଁ କୃତଜ୍ଞତା ଅର୍ପଣ କରୁଛି ତୁମ ପାଖରେ ଏ କଥା ବିଷ୍ଣୁ କହୁଛନ୍ତି ଲକ୍ଷ୍ମୀଙ୍କୁ କ୍ଷୀରସାଗରରେ ଥିବା ବିଷ୍ଣୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ ଏଠି ଗୋଟିଏ ସୁନ୍ଦର ପ୍ରସଙ୍ଗର ଅବତାରଣା ଘଟିଛି ଅର୍ଥାତ୍ ସେ ପ୍ରସଙ୍ଗଟି ହେଉଛି କୃତଜ୍ଞତା ଜଣାଉଛନ୍ତି କୃତଜ୍ଞତା ଜଣାଉଛନ୍ତି ଦର୍ଶକ ବନ୍ଧୁ ଯଦି ଆପଣ କାହା ପାଖରୁ କିଛି ସହଯୋଗ ପାଇଛନ୍ତି ପାଉଛନ୍ତି ତାହେଲେ କୃତଜ୍ଞ ହୁଅନ୍ତୁ ଏଇ କୃତଜ୍ଞ ହେଲେ ବିଭୂତି ପ୍ରାପ୍ତି ହୁଏ ଏଇ କୃତଜ୍ଞ ହେଲେ ଭଗବାନ ଅର୍ଥାତ୍ ପରମାତ୍ମା ଅର୍ଥାତ୍ ଆତ୍ମାର ଯିଏ ପର ଆତ୍ମାର ଯିଏ ପରମାତ୍ମା ଖୁସି ହୁଅନ୍ତି ଆତ୍ମା ଉପରେ ଆପଣଙ୍କ ଭିତରେ ଯେଉଁ ଆତ୍ମା ପୁରୁଷ ଅଛନ୍ତି ସେ ଆତ୍ମା ପୁରୁଷଙ୍କର ଚାହାଣି ଚଳଣି କରଣୀରେ ପରମାତ୍ମା ଖୁସି ହୁଅନ୍ତି ଏହା ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାର୍ତ୍ତା ଏଇଠି କୁହାହେଇଛି ଲକ୍ଷ୍ମୀ ଆଦି ଜାତ ତୁମ୍ଭେ ଯେତେ ସଖୀ ଗଣ ଲକ୍ଷ୍ମୀ ଠାରୁ ରୂପବତୀ ଅଟୁ ତୁ ଦ୍ୱିଗୁଣ ଏଇ ଗୋଟିକ ସିଦ୍ଧାନ୍ତକୁ ଆମେ ଆଜି ଆଲୋଚନା କରିବା ଯେ ସେହି ନିଧା ବିଷ୍ଣୁଙ୍କ ପାଖରୁ ସମସ୍ତ ତାର ସୃଷ୍ଟି ତାଙ୍କ ଲୋମକୂପରୁ ସବୁକିଛି ସୃଷ୍ଟି ଲକ୍ଷ୍ମୀ ଆଦି ବିଷ୍ଣୁ ଆଦି ସୃଷ୍ଟି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମଧ୍ୟ ସୃଷ୍ଟି ସେଇଥିପାଇଁ କୁହାଯାଉଛି କୃଷ୍ଣ କହୁଛନ୍ତି ତ୍ରିପୁରାଙ୍କୁ ମହାଲକ୍ଷ୍ମୀ ଯେତେ ସୁନ୍ଦର ତାଠାରୁ ଆପଣ ଆହୁରି ଅଧିକ ଦ୍ୱିଗୁଣିତ ସୁନ୍ଦର କାହାଙ୍କୁ କହୁଛନ୍ତି ତ୍ରିପୁରାଙ୍କୁ କହୁଛନ୍ତି ଭଗବାନ କୃଷ୍ଣଚନ୍ଦ୍ରଙ୍କର ବଡ଼ ପ୍ରୀତ ଭାବ ସୃଷ୍ଟି ହେଇଛି ତ୍ରିପୁରାଙ୍କ ସହିତ ଏକରେ ତ ସହଯୋଗ କରିଛନ୍ତି ଦ୍ୱିତୀୟରେ କହୁଛନ୍ତି ବିନୋଦ ଭାବରେ ବିନୋଦରେ କହୁଛନ୍ତି ଯେ ମହାଲକ୍ଷ୍ମୀଙ୍କ ଠାରୁ ମଧ୍ୟ ଆପଣ ଆହୁରି ସୁନ୍ଦର ଧନ୍ୟ ତ୍ରିପୁରା ତୋରୁଣ ସୁଝି ନ ପାରିବି ତୋର ପାଦ ତଳେ ମୁଁ ହିଁ କିଙ୍କର ହୋଇବି କୃଷ୍ଣଚନ୍ଦ୍ର କିଭଳି ଭାବରେ ଋଣ ସ୍ୱୀକାର କରୁଛନ୍ତି ଋଣ ସ୍ୱୀକାର କରୁଛନ୍ତି ମୁଁ ଆପଣଙ୍କ ପାଦ ତଳରେ ହେ ତ୍ରିପୁରା ତୁମ ପାଦ ତଳରେ ମୁଁ କିଙ୍କର ହେଇକି ଦାସ ହେଇକି ରହିବି ମୁଁ ଦାସ ହେଇକି ଜୀବନ ଜୀବନ ଧରି ରହିବି ତୁମ ପାଖରେ ଏ ଋଣ ତଥାପି ଶୁଝିପାରିବି ନାହିଁ ଏ କଥାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତୋହର ନାମକୁ ନିତ୍ୟ କରି ଜପା ମାଳି ତୋର ନାମ ହେବ ମୋର ଜୀବନ ସଂଖାଳି ତୋହର ସଙ୍ଗରେ ମୁଁ ହିଁ କେହ୍ନେ ବି ହରିବି ତୋର ନାମ ଯୁଗେ ଯୁଗେ କେ ମନ୍ତେ ରଖିବି ଆଗ ତୋ ନାମ ବିଖ୍ୟାତ କରିତିନି ପୁରେ ମୋ ନାମକୁ ରଖିବି ତୋ ନାମର ପଛରେ ଗୋଲକ ଦର୍ଶନ କରିସାରିଲା ପରେ କୃତଜ୍ଞତା ଜଣେଇ ତ୍ରିପୁରାଙ୍କୁ କହୁଛନ୍ତି କୃଷ୍ଣଚନ୍ଦ୍ର ଯେ ତୁମରି ନାଁ ଆଗରେ ରହିବ ମୋ ନାଁଟି ତୁମ ପଛରେ ରହିବ ମୁଁ ତୁମର କିଙ୍କର ଭାବରେ ଋଣ ସ୍ୱୀକାର କରୁଛି କିଙ୍କର ହେଇକି ରହିବି ତୁମ ପାଦରେ ଆଉ ତୁମ ସହିତ କିପରି ଭାବରେ ରସିବି
तुम सहित किपर भाव विनोद करी एति टे कामना अच्छी तुझे बेसनी मोर कलो पकार तो प्रसाद देखिले मु विष्णु पर मंत भावी विष्णु को कृष्ण कले ध्यान अंतर्जामीनाथ विष्णु जानी कृष्ण मन निदा विष्णु आसिले कृष्णंकर मनोभावना जानी कहंती वचन सखी गण मध्य थाई मर्त्यरु से सखी आसी एथे अच्छी रही विष्णु कहते निद्रा विष्णु कहते त्रिपुरा सखी कि मर्त्यरु आसी मानव शरीर तोर अच्छी गुप्त करी भय न करेण मोते कह सत्य करी कह केऊ सखी आसी अच्छी किनी मन्ते सत्य कथा गोटी कह न रखी गुपते किंपा निज रूप तुम्भे गोपन करिल सखी अंग बही केन्हे गोपने आसिल गोलक विष्णु कहुचंती त्रिपुरा को सखी दुई जन सखी तुम्हें आसी ठिया हेच मो सामना रे से सखीटि किए एवं एभली मानव शरीर तोर अच्छी मानव शरीर गुप्त करदे गोटे दिव्य सखीर रूप धारण कर तुम सहित आसी से किए भगवान कहते सखी त्रिपुरा को कहते कह के सखी आसी अच्छी कि निमंते प्रयोजन कौन कहीं से आसी सत्य कथा गोटी कह न रखी गुप्ते गुप्त करना कथा को एवं गुप्त न करी तो सत्य कथाटी को प्रकाश कर किंपा कहीं निजर जो स्वरूप थिला अर्थात नरनारायण रूप से थिले नरनारायण रूप को गुप्त करके सखी भाव गोलक मंडल प्रवेश करिचंती आरो उद्देश्य कौन तुमरा उद्देश्य कौन किंपा निज रूप तुम्भे गोपन करिल सखी अंग बही केन्हे गोपने आसिल तुम्भे सखी रूप धारण कर गोपन रे कहीं आसिल गोलक मंडल को से कथा कह बोली कहते गोलक मंडल नायक गोलक मंडल नायक निद्रा विष्णु गोलक विष्णु पचारुंट त्रिपुरा सखी को त्रिपुरा सखी को जिते बड़े विविध प्रश्न पचारिंट त्रिपुरा चाहती सखी कृष्ण को कृष्ण जो सखी बेश अच्छा ये सखी बेश कृष्ण को चाहती त्रिपुरा आड़ आगड़ आखिरे टी देखुंट किभली भाव अवस्था क्यों अवस्था अच्छा कृष्णचंद्र सखी अर्थात दुई सखी मिलन ये घटी जड़े हूँ त्रिपुरा आ जन हूँ कृष्ण भगवान विष्णु क्यों ये प्रश्न पचारिंट यार कारण कौन ये कारण संपर्क निर्जियास देवाई चाहते निर्जियास देवाई चाहते भगवान विष्णु गोलक विष्णु एवं निर्जियास कौन देवे निर्जियासटी कौन देवे मीमांसा कौन करेंगे जो अपराध घटी नर देह नारायण श्रीकृष्ण सखी बेश धारण करती कौन दंड विधान करेंगे से दंड विधान शुणा परवर्ती अध्याय दर्शक बंधु एवं समय हो जाय को ये रखा पुणी देखा हाब परवर्ती अध्याय से पर्यंत विदाय दिंतु जय श्री राधे।